ବରଗଡରେ ସ୍କ୍ରବ୍ ଟାଇଫସ୍ ଆତଙ୍କ ସପ୍ତାହେ ମଧ୍ୟରେ 4 ଜଣଙ୍କ ଜୀବନ ନେଲାଣି ସ୍କ୍ରବ୍ ଟାଇଫସ୍। ଜାନୁଆରୀରୁ ସେପ୍ଟେମ୍ବର 10 ତାରିଖ ମଧ୍ୟରେ 419 ଜଣଙ୍କ ଟେଷ୍ଟ କରାଯାଇଥିବା ବେଳେ 13 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା କହିଛନ୍ତି ସିଡିଏମ୍ଓ। 4 ଜୀବନ ନେଲା ସ୍କ୍ରବ୍ ଟାଇଫସ୍। ବରଗଡରେ ସ୍କ୍ରବ୍ ଟାଇଫସ୍ ଆତଙ୍କ ଦେଖିବାକୁ ମିଳିଛି। ସପ୍ତାହେ ଭିତରେ 4 ଜଣଙ୍କର ଜୀବନ କଲାଣି। ଜାନୁଆରୀ ସେପ୍ଟେମ୍ବର 10ରୁ 419 ଜଣଙ୍କ ଟେଷ୍ଟ କରାଯାଇଥିବା ବେଳେ 13 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା କହିଛନ୍ତି ସିଡିଏମ୍ଓ। ବର୍ତ୍ତମାନ ସ୍କ୍ରବ୍ ଟାଇଫସ୍କୁ ନେଇ ଆତଙ୍କ ଦେଖାଦେଇଛି। ବରଗଡରେ ଏ ଆତଙ୍କ ଅଧିକ ମାତ୍ରାରେ ଦେଖାଦେଇଛି। ସପ୍ତାହ ମଧ୍ୟରେ 4 ଜଣଙ୍କ ଜୀବନ ନେଲାଣି ସ୍କ୍ରବ୍ ଟାଇଫସ୍। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।